ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଚଟାପଟ ଉଠି ପଡ଼ିଲି, କାମରେ ନାଗିଗଲି। ସକାଳୁ ଉଠି ଆମର ଧର୍ମ, ନ ନ ଉଠିଲେ ପଡ଼ିଯିବ ସବୁ କର୍ମ। ମୁଁ ବୁଝିପାରୁନି, ମା ମାନଙ୍କର ଏତେ ଦୁଃଖ କ'ଣ ପାଇଁ? ନା ମୋ ବାପା ମାନଙ୍କର କିଛି କର୍ତ୍ତବ୍ୟ ବି ଥାଏ। ସେ ତ ପରିବାରକୁ ଭରଣ ପୋଷଣ ଦେବା ପାଇଁ ହଉ, ତା ପିଲାମାନଙ୍କୁ ମଣିଷ କରିବା ପାଇଁ ହଉ, ସେ ବି ବହୁତ କଷ୍ଟ କରନ୍ତି। ତାଙ୍କ ଆଖିରେ ଥାଏ ଅସୁମାରୀ ସ୍ୱପ୍ନ, ତା ପିଲା କେମିତି ଭଲ ମଣିଷ ହେବ, ଦୁନିଆ ଦାଣ୍ଡରେ ସେ ବଡ଼ ପରିଚୟ ପାଇବ ଆଉ ମୋର ନାଁ ରଖିବ। ଆଉ ସେ ଚାହେଁ ମୁଁ ଯେମିତି କଷ୍ଟ କରୁଛି, ମୋ ପିଲା ମୋ ଭଳି ଏମିତି କଷ୍ଟ ନ କରୁ। କହୁ କହୁ ବହୁତ କଥା କହିଦେଲି, ଭୁଲ ଥିଲେ କ୍ଷମା କରିବେ। ସକାଳୁ ସକାଳୁ ବର୍ଷା ହେଉଥିବାରୁ ଘରେ ବସି ଏଇ ଭିଡ଼ିଓଟା କରିଦେଲି, କ୍ଷମା କରିବ। ବର୍ଷା ଛାଡ଼ିଯିବାର ଦେଖି ଫୁଲ ତୋଳିବାକୁ ଯାଇଥିଲି ଯେ, ଅଳ୍ପ କିଛି ଫୁଲ ତୋଳିଛି କି ନାହିଁ, ବର୍ଷା ଦୁବୁଁ ଦୁବୁଁ ହେଇ ଗାଳି ପକେଇ। ଏମିତିରେ ତ ମୁଁ ଓଦା ହେଇ ମୁଣ୍ଡର ସୁରକ୍ଷା ପାଇଁ ପଲିଥିନ୍ଟାକୁ ହେଲମେଟ୍ କରି ଦେଇଦେଲି। ତାପରେ ଘରେ ଆସି ଦେଖିଲା ବେଳକୁ ଝରି ପୋକମାନଙ୍କର ଆମ ଘରକୁ ବାସସ୍ଥାନ କରି, ଯେତେ ଜୋରରେ ବର୍ଷା ସେତେ ଜୋରରେ ଝରି ପୋକ। ଘର କାନ୍ଥ ଟାଙ୍କି କରି ରହିଥିଲେ, ବର୍ଷା ହଉ ହଉ ସବୁ ବାହାରି ଆସିଲେ। କହିଲି ଜୟ ଜଗନ୍ନାଥ।